ପାକିସ୍ତାନ ବିରୁଦ୍ଧରେ ଟିମ୍ ଇଣ୍ଡିଆର ବିଶାଳ ବିଜୟ। କିନ୍ତୁ ଏହି ଖୁସି କେବଳ କିଛି ସମୟ ପାଇଁ ଥିଲା। ମ୍ୟାଚ୍ ଶେଷ ହେବା ମାତ୍ରେ ପଡ଼ିଆ ମଝିରେ ଦେଖିବାକୁ ମିଳିଲା ଏମିତି କିଛି ଦୃଶ୍ୟ, ଯାହା କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। କଣ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଲଦୀପ ଯାଦବ ମୁହାଁମୁହିଁ ହେଲେ? କୁହାଯାଉଛି ଯେ ସେମାନଙ୍କ ମଧ୍ୟରେ କଥା କଟାକଟିରୁ ଯାଇ ହାତାପାଇ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏଥିରୁ ବର୍ତ୍ତି ନଥିଲେ। ସୂର୍ୟା କାହିଁକି କୁଲଦୀପକୁ ହାତ ମାରି ହଟ୍ କହିଲେ? କିଏ ଏହି ଲଢ଼େଇ ପାଇଁ ଦାୟୀ? ଯଦି ଆପଣ ଭାବୁଛନ୍ତି ଏହା କେବଳ ଏକ ସାଧାରଣ ଯୁକ୍ତିତର୍କ, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଗୁପ୍ତ ଲଢ଼େଇର ଅସଲ କାରଣ ଆପଣଙ୍କର ହୋସ୍ ଉଡ଼ାଇ ଦେବ। ଦର୍ଶକ ବନ୍ଧୁ, ଘଟଣାଟି ଆରମ୍ଭ ହେଲା ପାକିସ୍ତାନର ଶେଷ ୱିକେଟ ବେଳେ। ଶାହିନ ଆଫ୍ରିଦିଙ୍କ ଏକ ସହଜ କ୍ୟାଚ୍ ବାଉଣ୍ଡ୍ରି ପାଖରେ ଥିବା କୁଲଦୀପଙ୍କ ହାତରୁ ଖସିଗଲା। କେବଳ ଖସିଲାନି, ବରଂ ବଲଟି ବାଉଣ୍ଡ୍ରି ବାହାରକୁ ଯାଇ 6 ରନ୍ ହୋଇଗଲା। ସେହି ସମୟରେ ପାକିସ୍ତାନକୁ 17 ବଲରେ 69 ରନ୍ ଦରକାର ଥିଲା। ଯଦିଓ ପାକିସ୍ତାନ ହାରିବା ନିଶ୍ଚିତ ଥିଲା, କିନ୍ତୁ ଜଣେ ବୋଲର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ଢିଲାପଣ ଆଦୌ ପସନ୍ଦ ଆସିଲାନି। ସେ ପଡ଼ିଆ ମଝିରେ କୁଲଦୀପକୁ ଖୁବ୍ ଗାଳିଗୁଲଜ କରିଥିବା କ୍ୟାମେରାରେ ଦେଖାଯାଇଛି। ମ୍ୟାଚ୍ ସରିଲା, ଭାରତ 61 ରନରେ ଜିତିଲା, କିନ୍ତୁ ବିବାଦ ଥମିଲାନି। ହାର୍ଦ୍ଦିକ ପାଣ୍ଡ୍ୟା ଏତେ ରାଗରେ ଥିଲେ ଯେ ସେ କୁଲଦୀପଙ୍କ ଆଡ଼କୁ ଆକ୍ରମଣାତ୍ମକ ଭାବେ ବଢ଼ିଗଲେ। ଭାଇରାଲ ଫଟୋରେ ଆପଣ ଦେଖିପାରୁଥିବେ, ରିଙ୍କୁ ସିଂ ମଝିରେ ପଶି ହାର୍ଦ୍ଦିକକୁ ପଛରୁ ଠେଲୁଛନ୍ତି। କୁଲଦୀପ ମଧ୍ୟ ଚୁପ୍ ନଥିଲେ, ସେ ବି ହାର୍ଦ୍ଦିକକୁ କଡ଼ା ଜବାବ ଦେଉଥିଲେ। ସମସ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏତେ ବଡ଼ ବିଜୟ ପରେ ଖେଳାଳିମାନେ ପରସ୍ପର ସହିତ କାହିଁକି ଲଢୁଛନ୍ତି। କିନ୍ତୁ ଏହାପରେ ଯାହା ହେଲା, ତାହା ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। କୁଲଦୀପ ଯାଦବ ରାଗରେ ପଡ଼ିଆରୁ ବାହାରକୁ ଯାଉଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବକୁ ଦେଖିଲେ ମଧ୍ୟ ନାହିଁ। ଜଣେ ଅଧିନାୟକଙ୍କ ପ୍ରତି ଏପରି ଅସମ୍ମାନ ସୂର୍ଯ୍ୟଙ୍କୁ ବହୁତ ବାଧିଥିଲା। ଯେତେବେଳେ କୁଲଦୀପ ତାଙ୍କ ପାଖ ଦେଇଗଲେ, ସୂର୍ଯ୍ୟ ସମ୍ପୂର୍ଣ୍ଣ ରାଗି ଯାଇଥିଲେ। ସୂର୍ଯ୍ୟ ନିଜ ହାତ ଝଟକାଇ କୁଲଦୀପକୁ କିଛି କହିଥିଲେ, ଯାହା ହଟ୍ ବା ଗାଳି ସଦୃଶ ଲାଗୁଥିଲା। ସୂର୍ଯ୍ୟଙ୍କ ମୁହଁର ଭାବଭଙ୍ଗୀ ସ୍ପଷ୍ଟ କରୁଥିଲା ଯେ କୁଲଦୀପଙ୍କ ବ୍ୟବହାରରେ ଅତ୍ୟଧିକ ଅସନ୍ତୁଷ୍ଟ। ବନ୍ଧୁଗଣ, ଅନେକ ଲୋକ ଏହାକୁ ଖେଳାଳିଙ୍କ ମଧ୍ୟରେ ହାତାପାଇ ବୋଲି କହୁଛନ୍ତି, କିନ୍ତୁ ଏହା ପ୍ରକୃତରେ ମ୍ୟାଚ୍ ଫ୍ରଷ୍ଟ୍ରେସନ। ଟିମ୍ ଇଣ୍ଡିଆର ଅନୁଶାସନ ବହୁତ କଡ଼ା। ହାର୍ଦ୍ଦିକ ଚାହୁଁଥିଲେ କ୍ୟାଚ୍ ଧରାଯାଉ ଏବଂ ସୂର୍ଯ୍ୟ ଚାହୁଁଥିଲେ କୁଲଦୀପ ତାଙ୍କ ଭୁଲ ପାଇଁ ଅନୁତପ୍ତ ହୁଅନ୍ତୁ। କିନ୍ତୁ କୁଲଦୀପଙ୍କ ଅହଙ୍କାର ବା ଇଗୋ ଏହି ସ୍ଥିତିକୁ ଆହୁରି ବିଗାଡ଼ି ଦେଇଥିଲା। ଯଦିଓ ଭାରତ ଜିତିଛି, କିନ୍ତୁ ଏହି ଘଟଣା ଡ୍ରେସିଂ ରୁମ୍ ମାହୋଲକୁ ଟିକେ ଖରାପ କରିଦେଇଛି। ଏବେ ଆପଣ କୁହନ୍ତୁ, ଏହି ପୁରା ବିବାଦରେ କାହାର ଭୁଲ ଅଛି? ହାର୍ଦ୍ଦିକ ପାଣ୍ଡ୍ୟାଙ୍କର, ଯିଏ କ୍ୟାଚ୍ ପାଇଁ ଗାଳି ଦେଲେ, ନା କୁଲଦୀପଙ୍କର, ଯିଏ ଅଧିନାୟକଙ୍କୁ ଅସମ୍ମାନ କଲେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଏମିତି କ୍ରିକେଟ ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।